ଗ୍ରାମ ହେଲା ଝୁଲପଥ ଆଉ ଥାନା ହେଲା ଖଡ଼ିଆ। ଆଉ ମୁଇଁ ଆଜି 4 ବର୍ଷ ହେଲା ଏଠାରେ ପୁରୋହିତ ହିସାବରେ ପୂଜା କରୁଛେ। ଆରୁ ଏଇଟା ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଯେନ୍ଟା କି ଆମେ କହିସୁଁ ହେ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ च ନନ୍ଦଗୋପ କୁମାରାୟ ଶ୍ରୀକୃଷ୍ଣାୟ ନମୋ ନମଃ। ଆର୍ ଆଜି ଗିରି ଗୋବର୍ଦ୍ଧନ ପୂଜାର ପ୍ରଥମ ଦ୍ୱିତୀୟ ଦିବସ। ଗତକାଲି ଆମର କଲସ ଯାତ୍ରା ଥିଲା ଆଉ ଘଟ ଅଧିବାସ ଥିଲା। ଆଜି ଗିରି ନିମନ୍ତ୍ରଣ ହେଲା। ଗିରି ନିମନ୍ତ୍ରଣ ହେଲା ପରେ ଭଗବାନଙ୍କର ପୂଜା ଆରମ୍ଭ ହେଲା। ଆର୍ ଭଗବାନଙ୍କର ପୂଜାରେ ଆକ୍ଚୁଆଲି ଆମେ କାଣା କି ଗିରି ଗୋବର୍ଦ୍ଧନ ପୂଜା କେଁ କରାଯାଏସି ସେଟା ଯେହେତୁ ଭଗବାନ ଦ୍ୱାପର ଯୁଗର କଥା। ଆର୍ ଦ୍ୱାପର ଯୁଗରେ ଯେତେବେଳେ ନନ୍ଦ ଯଶୋଦା ସବୁ ଗୋପୀ ମାନେ ନନ୍ଦସୁତ ମାନେ ଯେତେବେଳେ ଯିକରି ଗିରିକେ ପୂଜା କରୁଥିଲେ ସେ ସମୟରେ କାଣା ହେଇଛି ଇନ୍ଦ୍ର ଦେବତା ଯିକରି ସେନେ ଏଇଟା କରିଛନ୍ କୋଲାହଲ କରିଛନ୍ ଯେ ତମେ ଗିରିକେ କାହିଁକି ପୂଜା କରୁଛ ଗିରି ପୂଜା କଲେ କାଣା ତମକେ ଦେସି ମତେ ପୂଜା କର। ତ ସେ କଥାକେ ଯେତେବେଳେ ଇନ୍ଦ୍ରର କଥାକେ ମାନିକରି ସେମାନେ ପୂଜା କରୁଥିଲେ ତ ଭଗବାନ କୃଷ୍ଣ ଜାଣିପାରିଲେ ଆର୍ ଗଲେ କୃଷ୍ଣ ଭଗବାନ କହିଲେ ଯେ ଆରେ ଗିରିକେ ପୂଜା କର ତମେ ଇନ୍ଦ୍ର କାହିଁକି ପୂଜା କରୁଛ। ତ ସେନେ ଇନ୍ଦ୍ର ଗଲା ଯେ ଗିରି କାଣା ଖାଇବା ତମେ ଦେଲେ ଖାଇବା କେଁ ବେଲା କି ଭଗବାନ ବୋଲେ ଆରେ ଗିରି ଖାଇବା କେନ୍ ହିସାବରେ ଖାଇବା ତମେ ଦିଅ। ଗିରିକେ ଯେତେବେଳେ ସେମାନେ ସବୁ ଦେଲେ ପୂଜା ପାଠ କରିବେ ନୈବେଦ୍ୟ ହିସାବରେ ଯାହା ବି ଦେଲେ ଫଳମୂଳ ତ ଗିରି କେ କଲେ ଭଗବାନଙ୍କର ମାୟାରେ ଖାଇ ବସିଲେ। ତ ତେଣୁ ସେମାନଙ୍କର ପୁରା 100% ସେମାନଙ୍କର ବିଶ୍ୱାସ ହେଲା ଯେ ଆରେ ଗିରି ପୂଜା କର ଆର୍ ଗିରି ସେନେ କହୁଛନ୍। ତ ଇନ୍ଦ୍ର ପୂଜାକେ ଛାଡ଼ିଦେଲେ। ଇନ୍ଦ୍ର ପୂଜାକେ ଯେତେବେଳେ ଛାଡ଼ିଦେଲେ ତ ଇନ୍ଦ୍ରଟା କୋପ କରି ବସିଲେ ଆର୍ 7 ଦିନ 7 ରାତ କେ କଲେ ସେ ବର୍ଷା କଲେ। ବର୍ଷା ଯେତେବେଳେ କଲେ ସମସ୍ତେ ଯେତେବେଳେ ବର୍ଷାରେ ଆବୁ ତାବୁ ହେଇଗଲେ ତ ସେ ସମୟରେ ଭଗବାନ କେ କଲେ ଇନ୍ଦ୍ର ବିବାରେ ବନମାଲି ପର୍ବତ ବାମ করে তলি রখিলু গোপর সম্পদ এণু যে তো নাম গোবিন্দ। তো ভগবান কে গলে বামকর কাଣିଆ ଉଠିଲେ ପର୍ବତକେ ଯେତେବେଳେ ଗିରି ଗୋବର୍ଦ୍ଧନ ପର୍ବତକେ ଉଚ୍ଚେ କରି ରଖିଲେ ଗିରି ଗୋବର୍ଦ୍ଧନ ପର୍ବତର ତଲେ କାଁ କଲେ ସମସ୍ତ ଗୋପାଳ ମାନେ ତାଙ୍କର ସଖା ମାନେ ନନ୍ଦ ଯଶୋଦା ଏମିତି ଗାଈ ବାଛୁରୀ ସମସ୍ତେ ସେନେ ରହିଲେ। ଆର୍ 7 ଦିନ 7 ରାତ ବର୍ଷା କଲା ଇନ୍ଦ୍ର ଆଖରିକେ ଇନ୍ଦ୍ର କେ କଲେ ହାର ମାନିଲେ ଆର୍ ଭଗବାନ ଠାନେ ଶରଣପନ୍ନ ହେଲେ। ତ ସେ ଭଳିଆ ଆମେ ଆଜି କେ କରୁଛୁ ଇନେ ଭଗବାନଙ୍କର ବିଷ୍ଣୁଙ୍କର ପୂଜା କରୁଛୁ ଗିରି ପୂଜା କରୁଛୁ ଗଣେଶ ପୂଜା ହଉଛେ ସୁଦାମାଙ୍କର ପୂଜା ହଉଛେ ଶିବ ପାର୍ବତୀଙ୍କର ପୂଜା ହଉଛେ ସରସ୍ୱତୀଙ୍କର ପୂଜା ହଉଛେ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଦିକ୍ପାଲଙ୍କର ପୂଜା ହଉଛେ ତାପରେ ଯଜ୍ଞ ନାରାୟଣଙ୍କର ହୋମ ହଉଛି। ଲକି ନିହାଲ ଆଉ ମୁଁ କମିଟିର ସମ୍ପାଦକ ଅଛେ। 20 ବର୍ଷ ହେଲା ବହୁତ ସୁନ୍ଦରରେ ଆଉ ବହୁତ ସୁରୁଖୁରୁରେ ଆମର ପୂଜାଟା ପାଲିତ ହେସି। ଆଉ ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ରହୁଛେ ନାଟ୍ୟ ଆଉ ବିଶେଷ ଆକର୍ଷଣ ରହୁଛେ ବାଡ଼ି ଖେଲ ଆଉ ଘୁମରା ନୃତ୍ୟ।